ସୁପ୍ରଭାତ ପିଲାମାନେ। ମୁଁ ଆଜିର ଓଡ଼ିଆ ପାଠ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମେମାନେ ଆଜି ଓଡ଼ିଆର ତିନି ଅକ୍ଷର ବିଶିଷ୍ଟ ଶବ୍ଦ ବିଷୟରେ ଜାଣିବ ଏବଂ ଲେଖିବ। ତ ଚାଲ ଦେଖିବା, ଆମର ପ୍ରଥମ ଶବ୍ଦଟି କ'ଣ ରହିଛି। ଏଇଟା ହେଉଛି ଶଗଡ଼ ଗାଡ଼ି। ହେଲେ ଶଗଡ଼କୁ କିଏ ଚଲାଉଛି ପିଲାମାନେ? ବଳଦ। ଚାଲ ଦେଖିବା, ବଳଦରେ କେଉଁ ସବୁ ଅକ୍ଷର ଗୁଡ଼ିକ ଅଛି। ପ୍ରଥମଟି ହେଉଛି ବ, ତାପରେ ଳ, ତାପରେ ଦ। ବଳଦ। ତ ତିନି ଅକ୍ଷର ବିଶିଷ୍ଟ ଏହି ଶବ୍ଦଟି ଏବଂ ବଳଦ, ତୁମେ ଜାଣିଛ, ଏମାନେ ଆମକୁ ଚାଷ କାମରେ ମଧ୍ୟ ସାହାଯ୍ୟ କରନ୍ତି। ଏବଂ ଏଇଠି ହେଉଛି ପିଲାମାନେ ଗଗନ। ଗଗନର ଅର୍ଥ ହେଉଛି ଆକାଶ। ଏଇଟା ହେଉଛି ପିଲାମାନେ ବତକ। ବ ତ କ ଏବଂ ଏହା ଏକ ପକ୍ଷୀ ଅଟେ। ଏଇଟା ହେଉଛି ପିଲାମାନେ ବରଫ। ବରଫ ଆମକୁ ଯେତେବେଳେ ବହୁତ ଗରମ ହୁଏ, ଆମେ ବରଫକୁ ସରବତରେ ପକେଇ ପିଇଥାଉ। ଏଇଟା ହେଉଛି ଭବନ। ଭ ବ ନ। ଯେଉଁ ଉଚ୍ଚ ଉଚ୍ଚ କୋଠା, ଉଚ୍ଚ ଉଚ୍ଚ ଘର ଗୁଡ଼ିକୁ ଭବନ କୁହାଯାଏ, ଯେପରିକି ରାଜଭବନ, ସଂସଦ ଭବନ, ଏହିପରି ସବୁ। ଏବଂ ଏଇଠି ହେଉଛି ପିଲାମାନେ ସଡ଼କ। ସଡ଼କ ତୁମେ ଜାଣିଛ, ଏଇଠି ଆମେ ଯିବା ଆସିବା କରିଥାଉ। ଏବଂ ଏଇଟା ହେଉଛି ପତର। ଯେତେ ବି ଗଛ ଲତା ଦେଖୁଛ, ସବୁଥିରେ ଆମକୁ ପତ୍ର ଦିଶିଥାଏ। ଏଇ ଫୁଲଟିର ନାଁ ହେଉଛି ଟଗର। ଟ ଗ ର, ଯେଉଁଟାକି ଆମେ ପୂଜାରେ ଠାକୁରଙ୍କୁ ଦେଇଥାଉ। ତ ଚାଲ ପିଲାମାନେ, ଏବେ ଆମେ ଏହି ଶବ୍ଦ ଗୁଡ଼ିକୁ ଲେଖିବା ଏବଂ ଛବି ଅଙ୍କନ କରିବା।